ଲଗାତାର ଦିନ ତମାମ ଆମେ ନିମାପଡ଼ାର ପ୍ରତ୍ୟେକଟି ଅଞ୍ଚଳକୁ ସିଧାସଳଖ ପହଞ୍ଚୁଛୁ ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ତେବେ ଆମେ ରହିଛୁ ଧନୁଆ ପଞ୍ଚାୟତର ହରିଶପୁର ଗାଁରେ, ଯେଉଁଠାରେ କି ଏବେ ବି ମଧ୍ୟ ଧନୁଆ ନଦୀର ପାଣି ପାଖାପାଖି ପେଟେ କୁହାଯାଇପାରିବ ଛାତି ପର୍ଯ୍ୟନ୍ତ ଛୁଉଁଛି। ଏହି ହେଉଛି ଗୋଟିଏ ଗାଁକୁ ରାସ୍ତା, ଯେଉଁ ଗାଁକୁ ଯିବା ପାଇଁ ହେଲେ ଏତିକି ପାଣିରେ ଯିବାକୁ ପଡ଼େ, ଯେହେତୁ ଏତେ ପାଣିରେ ଯିବା ସମ୍ଭବ ନୁହେଁ ସେଥିପାଇଁ ଟିଉ ମଧ୍ୟ ସାହାରା ପାଲଟିଛି। ଆସନ୍ତୁ ଯିବା ଗାଁ ଭିତରର ସ୍ଥିତି ଦେଖିବା କେମିତି ଏ ଜଳବନ୍ଦୀ ଭିତରେ ଜୀବନ କାଟୁଛନ୍ତି ନିମାପଡ଼ାର ଏ ଅଞ୍ଚଳ ଲୋକମାନେ। ଏକମାତ୍ର ମାଧ୍ୟମ ହେଉଛି ଏ ଟିଉ ଭରସା। ଏ ଟିଉ ମାଧ୍ୟମରେ ଲୋକମାନେ ଛାତିଏ ପାଣିରେ ପାର ହୁଅନ୍ତି ଗାଁ ଦାଣ୍ଡ, ଏବଂ ଗାଁ ଦାଣ୍ଡ ଭିତରେ ଏ ଟିଉ ଚାଲେ ଏବଂ ଘରେ ପହଞ୍ଚନ୍ତି ପିଲା ଛୁଆ। ଏ ହରିଶପୁର ଗାଁକୁ ଆସିବାକୁ ହେଲେ ଛାତିଏ ପାଣିରେ ପାର ହେବାକୁ ପଡ଼େ, ଏବଂ ଆମେ ଗାଁ ମଝିରେ ପହଞ୍ଚି ସାରିଛୁ। ଏଠି ପାଖାପାଖି 15-30 ଘର ପରିବାର ବସବାସ କରନ୍ତି। ଆପଣ ଦେଖୁଥିବା ପଛପଟର ଚିତ୍ର, ଯେହେତୁ ଅର୍ଗସର କ୍ୟାମେରା ଆସିଛି, ଲୋକଙ୍କ ବା ବନ୍ୟା ବିପନ୍ନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅପେକ୍ଷା ପ୍ରତିକ୍ରିୟା କ'ଣ ରହୁଛି, ନେତାମାନେ ପହଞ୍ଚିଛନ୍ତି ନା ନାହିଁ, ବର୍ତ୍ତମାନ ରିଲିଫ୍ ପହଞ୍ଚିଛି ନା ନାହିଁ, ନା ସେପଟେ ସରକାରୀ ବାବୁଙ୍କୁ ପାଦ ପଡ଼ିଛି ନା ନାହିଁ। ଆପଣ ଗାଁ ଭିତର ଦୃଶ୍ୟ ଦେଖିଲେ କିଭଳି କଲବଲ ଅବସ୍ଥାରେ ଜୀବନ ବିତାଉଛନ୍ତି ନିମାପଡ଼ାର ଏ ଧନୁଆ ପଞ୍ଚାୟତର ହରିଶପୁର ଗାଁର ବାସିନ୍ଦାମାନେ। ତେବେ ବଡ଼ ଦୁଃଖ ହେଉଛି ଏହା, ଧନୁଆ ନଦୀର ପାଣି କଲବଲ କରୁଛି ଅଞ୍ଚଳବାସୀଙ୍କୁ ଦୁଃଖ ଦୁଇ ଦିନର। ଆଲୋଚନା କରିବା ପ୍ରତିକ୍ରିୟା କ'ଣ ରହୁଛି ହରିଶପୁର ଗାଁବାସୀଙ୍କର, ଏବଂ ଯେହେତୁ ମାଆମାନେ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ, କିନ୍ତୁ ସରକାରୀ ବାବୁଙ୍କ ପାଦ ପଡ଼ିଛି ନା ନାହିଁ ସେ ମାଆମାନଙ୍କ ମୁହଁରୁ ଜାଣିବା। ମା, ଆଜି ଦିନ ତମାମ କ'ଣ ଖିଆ ପିଆ ହୋଇଥିଲା, ପାଣି ଘର ଭିତରେ କେତେ କଣ ଚୁଡ଼ା ତ ଖାଇଥିଲୁ, ଆଉ କଣ କରିବୁ, ପାଣି ଘରେ କେତେ ପାଣି ଅଛି, ପାଣି କହିଛି ଚୁଲିରେ ଘରେ, ହଁ କେମିତି କଣ ରହିଛ, କେମିତି ଚଳୁଛ, ଆଉ ସେ ଖଣ୍ଡ ଖଣ୍ଡ ପଟା ପକେଇଛି, ଖଟ ଏମିତି ପକେଇଛି ସାଦା। ତମା ସରକାରୀ ବାବୁ କିଏ ଆସିଲଣି, ଚୁଡ଼ା ଚାଉଳ କିଛି ଦେଲଣି ଖାଇବା ପାଇଁ, ନାଇଁ ଲୋ କୁହ କେହି ଦେଇ ନାହିଁ। ତମ ଗାଁକୁ ଆସିବାକୁ କେତେ ପାଣି ହୁଏ, ଷାଠିଏ ପାଣି, ଷାଠିଏ ପାଣି, ଘରୁ ବାହାରିକି ଯାଇପାରୁଛ ରୋଡ ଉପରକୁ, ଘୋଡ଼ା ଆଉ କେମିତି ଯିବୁ, ଘର ତ ପାଣି, ଆଉ ଦୁଆର ତ ଛାତିଏ ପାଣି, ଆଉ ଚୁଲି ସବୁ ପାଣି। ପିଲା ଛୁଆ ଖାଉଛନ୍ତି କଣ, ଆଜି ଖାଇଛନ୍ତି କଣ ପିଲା ଛୁଆ ସବୁ, ସେଇ ଚୁଡ଼ା ମୁଡ଼ା ତ କଦଳୀ ଚୁଡ଼ା ଏମିତିକା ହୁଅନ୍ତି। ଆଉ ନିଶ୍ଚିତ ଭାବେ ଅନ୍ୟମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା କେମିତି ଜୀବନ ବିତାଉଛନ୍ତି ଦିନ ତମାମ, କେମିତି ଧନୁଆ ନଦୀର ପାଣି କଲବଲ କରିଛି। ବା ବାସ୍ତବରେ ଆପଣମାନଙ୍କ ଘର ଭିତରେ ବର୍ତ୍ତମାନ କେତେ କେତେ ପାଣି, କେମିତି କଣ ଚଳନ୍ତି, ବା କେମିତି କେତେ ଦୁଃଖରେ ଚଳୁଛନ୍ତି। ଦୁଃଖ ତ ବହୁତ, ପାଣି ତ ଛାତିଏ, ଘର ଭିତରେ ତ ପଶି ହଉନି କି ରୋଷେଇ ବି କରିହଉନି, ଏଇ ଶୁଖିଲା ଚୁଡ଼ା ଏଇ ଜିନିଷ ଖାଉଛୁ। ଆଉ ଆମର ତ ଏଠାକାର ସରପଞ୍ଚ ନୋମିନି କେହି ବି ଆମ ପାଖରେ ନାହାନ୍ତି, କେବଳ ଭୋଟ ପାଇଁ ଆସିବେ, କିନ୍ତୁ ଏ ସମୟରେ ଆମ ପାଖରେ କେହି ଦୁଃଖ ସମୟରେ କେହି ନାହାନ୍ତି, କେହି ନାହାନ୍ତି। ସରକାରୀ ବାବୁ କିଏ ଆସିଲେ, କେହି ନାହାନ୍ତି, କେହି ବି ନାହାନ୍ତି। କେମିତି ବଞ୍ଚିଛ, କେମିତି ଚଳୁଛ, ଏବେ ପିଲା ଛୁଆ କଣ ଖାଉଛନ୍ତି, କେମିତି ରହୁଛ? ବହୁତ କଷ୍ଟରେ ଏଇ ଶୁଖିଲା ଚୁଡ଼ା ଆଉ ଶୁଖିଲା ଗୁଡ଼ ସେଇଆକୁ ଗୁଡ଼େଇକିରି ଚୋବେଇକି ପାଣି ପିଇକି ଅଛନ୍ତି। ଆଉ କଣ କରିବ, ଗାଁକୁ ଆସିବାକୁ ମା କେତେ ପାଣି ହୁଏ, କେତେ ରାସ୍ତାରେ ପାଣି, ରାସ୍ତା ଠାରୁ ଘରକୁ ଆସିବାକୁ ଛାତିଏ ଲେଖା ପାଣି। ନିଶ୍ଚିତ ଆମେ ବି ଅନୁଭବ କଲୁ। ମା, ଆପଣଙ୍କ ପିଲା ଛୁଆ ଆଜି କଣ ସବୁ ଖାଇଛନ୍ତି, କେମିତି ଅଛନ୍ତି? କଣ ଖାଇବେ କିଛି ତ ନାହିଁ, ସେ ଶୁଖିଲା ଚୁଡ଼ା ଖାଉଛନ୍ତି, ଆଉ ଆଉ ଇଏ ଯୋଉ ବର୍ଷା ଧନୁଆ ପାଣି ଆଇଛି ସେଇଆକୁ ପିଉଛୁ। ଆଉ ଆଉ ଭୋଟ ନେଲା ବେଳକୁ ସରପଞ୍ଚ ୱାର୍ଡ ମେମ୍ବର ସମସ୍ତେ ଆସିକିରି ଗାଁରୁ ଉପସ୍ଥିତ ରହୁଛନ୍ତି, କିନ୍ତୁ ଆସିଲା ବେଳେ ତ ଯେତେବେଳେ ପାଣି ଆସୁଛି ସେତେବେଳେ ତ କାହିଁ କେହି କ'ଣ କୁଆଡ଼େ ଗଲେ କି ରହିଲେ କି ବଞ୍ଚିଲେ କି ମରିଲେ କେହି ତ କାହିଁ ଆସିବା ପାଇଁ କାହାକୁ ଭାବ। ଯେତେବେଳେ ନେତାମାନେ ଭୋଟ ପାଇଁ ଆସନ୍ତି କିନ୍ତୁ ଦୁଃଖ ବା ଦୁର୍ଦ୍ଦଶା ପଡ଼ିଲେ ନେତାଙ୍କର ଦେଖା ମିଳେ ନାହିଁ, କିନ୍ତୁ ଦୁଃଖ ଗୋଟେ ବଡ଼ କଥା ହେଉଛି ଏହା ଯେ ସରକାରୀ ବାବୁଙ୍କର ଏ ଗାଁରେ ପାଦ ପଡ଼ିନଥିବା ବେଳେ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ ଗାଁରେ ପହଞ୍ଚିଛନ୍ତି, ଛାତିଏ ପାଣି ପାର ହେବା ପରେ ଗାଁରେ ବିପନ୍ନଙ୍କ ପାଖରେ ପହଞ୍ଚନ୍ତି, ଟିକେ ସହାୟତା ଦେବା ପାଇଁ ଉଦ୍ୟମ କରୁଛନ୍ତି। ଆଲୋଚନା କରିବା ମ୍ୟାଡ଼ାମ, ଆପଣ ଏ ଗାଁରେ ପହଞ୍ଚିଲେ ପାଖାପାଖି ଛାତିଏ ପାଣି ଭିତରେ ଗାଁକୁ ଆସିବା ପାଇଁ ରାସ୍ତା ଆମେ ମଧ୍ୟ ଆସିଲୁ, କ୍ୟାମେରା ସାମ୍ନାରେ କହିଦେଲା, ପ୍ରତିକ୍ରିୟା ରଖୁଛନ୍ତି ଗ୍ରାମବାସୀମାନେ। ତ ଆପଣ ଏ ପହଞ୍ଚିଲେ କେତେ ଖୁସି ଲାଗୁଛି ଆଜ୍ଞା, ଗୋଟେ ଗରିବ ନିରୀହ ବା ଅସହାୟ ସମୟରେ ଲୋକଙ୍କ ପାଖରେ ଠିଆ ହେବା କେତେ ସୁଖ ଲାଗେ? ନିଶ୍ଚିତ ଭାବରେ ହ୍ୟୁମାନ୍ ରାଇଟ୍ସର କାମ ହେଉଛି ଯେତେବେଳେ କୌଣସି ଲୋକ ପ୍ରୋବ୍ଲେମ୍ରେ ରହୁଛନ୍ତି ସର୍ବପ୍ରଥମେ ଆମେ ଯାଇକି ସେଠି ପହଞ୍ଚିବାକୁ ଚେଷ୍ଟା କରୁ, ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରେ, ସମସ୍ତଙ୍କୁ ତ ସବୁ ସାହାଯ୍ୟ କରାଯାଇ ନପାରେ, କିନ୍ତୁ ଯେହେତୁ ବନ୍ୟା ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ବହୁତ ଜଟିଳ, ତ ଆମେ ଚେଷ୍ଟା କଲୁ ସର୍ବପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଜାଣିବୁ। ଆଜି ଏଠି ଯେତେବେଳେ ଆସିକି ଦେଖିଲୁ ଯେ ଗାଁ ଭିତରକୁ ପଶିବା ପାଇଁ ଛାତିଏ ପାଣି ଦେଇକି ପଶିବାକୁ ପଡ଼ୁଛି, ଲୋକମାନଙ୍କ ଘରେ ଛାତିଏ ଲେଖାଏଁ ପାଣି ରହୁଛି ଯେଉଁଠିକି ଖାଇବାରୁ
ରୋଷେଇ କରିବା ତାଙ୍କ ପାଇଁ ସମ୍ଭବ ନୁହଁ, ଇଭିନ୍ ପିଇବା ପାଣି ବି ତାଙ୍କ ପାଇଁ ସମ୍ଭବ ନୁହଁ, କାରଣ ସେମାନେ ସେହି ପାଣିକୁ ଫୁଟେଇକି ପିଉଛନ୍ତି, ବାହାରୁ ଆଣୁଛନ୍ତି, ବାହାରକୁ ଯିବା ପାଇଁ ବି ସେମାନଙ୍କ ପକ୍ଷରେ କଷ୍ଟକର। ନିଶ୍ଚିତ ଭାବରେ ଖୁସି ଲାଗୁଛି କାହିଁକିନା ସେମାନଙ୍କ ପ୍ରୋବ୍ଲେମ୍ ବେଳେ ଆସିକି ଆମର ଯେଉଁଟା ଅଛି ଯେ ମାନବ ସେବା ହିଁ ମାଧବ ସେବା, କି ଆମେ ମାନବ ସେବା କରିକି ରାଷ୍ଟ୍ରର ସେବା କରିବୁ, ସେଇ ଉଦ୍ଦେଶ୍ୟ ସଫଳ କରିବା ପାଇଁ ଆମେ ଆଜିକି ଏଠି ଆସି ପହଞ୍ଚୁ। ସେଥିପାଇଁ ବହୁତ ଭଲ ଲାଗୁଛି, ଯାହା ହଉ ତାଙ୍କ ପ୍ରୋବ୍ଲେମ୍ ସମୟରେ ଆମେ ଆସିକି ତାଙ୍କ ପାଖରେ। ଆଉ ଗୋଟେ କଥାକୁ ଦେଖିବାକୁ ଯିବା ମାନେ ଯଦି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣମାନେ ଯଦି ଆସି ପହଞ୍ଚି ପାରୁଛନ୍ତି ଗୋଟେ ଗାଁରେ ଛାତିଏ ପାଣିରେ, ପ୍ରଶାସନିକ ଅଧିକାରୀ ପହଞ୍ଚୁନାହାନ୍ତି, ଗୋଟେ ଦୁର୍ଭାଗ୍ୟଜନକ କଥା ନୁହେଁ? ନିଶ୍ଚିତ ଭାବରେ, କାହିଁକିନା ସେମାନଙ୍କ ଯେହେତୁ ସେମାନେ ପବ୍ଲିକଙ୍କ ପାଇଁ ଅଛନ୍ତି, ପବ୍ଲିକଙ୍କ ଦ୍ୱାରା ହିଁ ସିଲେକ୍ଟେଡ୍ ହୋଇଛନ୍ତି, ସେମାନେ ପହଞ୍ଚିବା ନିହାତି ଆବଶ୍ୟକ। କାରଣ ସେବଳ ଏଇଟା ନୁହଁ ଯେ କେବଳ ଭୋଟ୍ ବେଳେ ଜଣେ ଆସିବ, ତାଙ୍କ ପ୍ରୋବ୍ଲେମ୍ ବେଳେ ବି ତାଙ୍କ ପାଖରେ ଛିଡ଼ା ହେବା କଥା, କିନ୍ତୁ ସେମାନେ ଆସିପାରୁନାହାନ୍ତି, ସେଇଟା ଆମ ଦୁର୍ଭାଗ୍ୟ ଯେ ସେମାନେ ଯେତେବେଳେ ପ୍ରୋବ୍ଲେମ୍। ମ୍ୟାଡ଼ାମ୍, ଆମେ ଦିନ ତମାମ ନିମାପଡ଼ା ଅଞ୍ଚଳ ଦୃଶ୍ୟ ଦେଖିବା, ନିମାପଡ଼ା ସ୍ଥିତି ଦେଖିବା, ଲୋକଙ୍କର ପ୍ରତିକ୍ରିୟା, ଆମ ପାଖରେ ଟିକେ ବି ସହାୟତା, ଚୁଡ଼ା ଟିକେ କି ଗୁଡ଼ ଟିକେ ପହଞ୍ଚି ନାହିଁ, ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବୁ କି ଆପଣ ଏତେ ପାଣିରେ ଗାଁ ଭିତରେ ପଶିଲେ, ଗାଁରେ ଲୋକଙ୍କ ଦୁର୍ଦ୍ଦଶା ବୁଝିଲେ, ଲୋକଙ୍କୁ ଟିକେ ସହାୟତା ବାଣ୍ଟିବେ। କ'ଣ କ'ଣ ମ୍ୟାଡ଼ାମ୍ ଏବେ ଲୋକମାନଙ୍କୁ ବାଣ୍ଟିବାକୁ ଚାହୁଁଛନ୍ତି? ଏବେ ଶୁଖିଲା ଖାଦ୍ୟ ଅଣାଯାଇଛି ସମସ୍ତଙ୍କ ପାଇଁ, କାରଣ ତାଙ୍କର ଏଠି ରୋଷେଇ କରିକି ଖାଇବାର ସୁବିଧା ସେତେ ନାହିଁ। ଚୁଡ଼ା, ବିସ୍କିଟ୍, ଚିନି ଆଉ କ୍ୟାଣ୍ଡେଲ ମାର୍ଚିସ୍ ଆସିଛି, ତ ଆମେ ତାଙ୍କୁ ଯେହେତୁ ଏଠି ତାଙ୍କର ବହୁତ ଅସୁବିଧା ଭିତରେ ଖାଇନାହାନ୍ତି, ପିଲା ଛୋଟ ଛୋଟ ପିଲା ବି ଅଛନ୍ତି, ଆମେ ଯାହା ଯେତିକି ହେଇପାରିବା। ପୁରୀ ଜିଲ୍ଲାର ଅନେକ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କେଉଁ କେଉଁ ଅଞ୍ଚଳ ଆପଣ ବୁଲିଲେ, କେଉଁ କେଉଁ ଅଞ୍ଚଳ ଲୋକଙ୍କୁ ମଧ୍ୟ ଏ ରିଲିଫ୍ ବା ଏ ସହାୟତା ଯୋଗାଇଛନ୍ତି? ପ୍ରଥମେ ପିପିଲି ଯାଇଥିଲୁ ଆମର ଭାରତୀପୁର ପଞ୍ଚାୟତକୁ, ସେଠୁ ସାରିକି ଆମେ ବର୍ତ୍ତମାନ ଏଠି ନିମାପଡ଼ାରେ ଅଛୁ, ୟା ପରେ ଆମେ ଉତ୍ତରା ଛକରେ ଥିବା ଶବରବସ୍ତିକୁ ସେଠିକୁ ଯିବୁ। ନିଶ୍ଚିତ ଭାବରେ ଆପଣ ତମାମ ଦୃଶ୍ୟ ଦେଖୁଥିଲେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟେ ଦୁଃଖ ଏବଂ ବିଡ଼ମ୍ବନା କଥା, ପ୍ରଶାସନିକ ଅଧିକାରୀ ଯେ ବନ୍ୟାର ଦୁଇ ଦିନ ପରେ ମଧ୍ୟ ପହଞ୍ଚିନଥିବା ବେଳେ ସେପଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଦୁଃଖର କଥା ଏହା, ଛାତିଏ ପାଣିରେ ଗାଁ ଭିତରକୁ ପ୍ରବେଶ କରୁଛି ଲହଡ଼ା, ଏବଂ ଗାଁ ଭିତରେ ଲହଡ଼ା ଭାଙ୍ଗୁଛି ମଧ୍ୟ ଧନୁଆ ନଦୀର ପାଣି, ୟାରି ଭିତରେ କଲବଲ ହେଉଛନ୍ତି ଏ ହରିଶପୁରର ଗ୍ରାମବାସୀ। ଅପେକ୍ଷା ସରକାରୀଙ୍କ ବାବୁଙ୍କର କେବେ ପଡ଼ୁଛି ଏ ଗାଁରେ ପାଦ। ନିମାପଡ଼ାରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।